ରାଜ୍ୟରେ ବଢୁଛି ମହିଳା ବିରୋଧୀ ହିଂସା, ଲମ୍ବୁଛି ଦୁଷ୍କର୍ମ ଓ ଗଣଦୁଷ୍କର୍ମ ପରି ଜଘନ୍ୟ କାଣ୍ଡର ତାଲିକା। ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଛି ପୋଲିସ, ଥାନାରେ ହିଁ ଚାପି ଦିଆଯାଉଛି ଦୁଷ୍କର୍ମ ଓ ଗଣଦୁଷ୍କର୍ମ ମାମଲା। ଇତିଶ୍ରୀ, ପିପିଲି ପୀଡ଼ିତା, ମାଧବୀଲତା, କୁନ୍ଦୁଲି ପୀଡ଼ିତାଠୁ ଆରମ୍ଭ କରି ସ୍ମିତା ରାଣୀଙ୍କ ସମେତ ଅନେକ ମହିଳାଙ୍କୁ ମିଳିନି ନ୍ୟାୟ। ନଜର ପକାନ୍ତୁ ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋର ଏହି ରିପୋର୍ଟ ଉପରେ। 2018 ତଥ୍ୟ କହୁଛି ମହିଳା ବିରୋଧୀ ହିଂସାରେ ସମଗ୍ର ଦେଶରେ ଓଡ଼ିଶା ତୃତୀୟ ସ୍ଥାନରେ ରହିଛି। ଓଡ଼ିଶାରେ ମହିଳା ବିରୋଧୀ ଅପରାଧ ହାର 91.5% ରହିଛି। 2015-2018 ମଧ୍ୟରେ ରାଜ୍ୟରେ ବଢ଼ି ଚାଲିଛି ମହିଳା ବିରୋଧୀ ହିଂସା। ଭାରତୀୟ ପିଙ୍ଗଳ କୋଡ଼ରେ ମହିଳା ବିରୋଧୀ ଅପରାଧରେ ଓଡ଼ିଶାର ସ୍ଥାନ ଚତୁର୍ଥ। ସେହିପରି NCRP ରିପୋର୍ଟ ଅନୁସାରେ 2018 3972 ଜଣ ମହିଳାଙ୍କୁ ଅପହରଣ କରାଯାଇଛି। 2015 ମସିହାରେ ମହିଳା ବିରୋଧୀ ହିଂସା କ୍ଷେତ୍ରରେ 70,200 ଅପରାଧିକ ମାମଲା ରୁଜୁ ହୋଇଛି। 2016 ଓ 2017 ଯଥାକ୍ରମେ 17,837 ଏବଂ 20,098 ମାମଲା ରୁଜୁ ହୋଇଥିବା ବେଳେ 2018 20,274 ମାମଲା ରୁଜୁ କରାଯାଇଛି। ତେବେ 2015 ତୁଳନାରେ ମହିଳା ବିରୋଧୀ ଅପରାଧିକ ମାମଲା 17% ବୃଦ୍ଧି ପାଇଥିବା ସ୍ପଷ୍ଟ ହୋଇଛି। ମହିଳାଙ୍କ ସୁରକ୍ଷା ଏକ ସମ୍ବେଦନଶୀଳ ପ୍ରସଙ୍ଗ। ମହିଳା ନିର୍ଯାତନା କ୍ଷେତ୍ରରେ ଦଣ୍ଡବିଧାନ ହାର ମଧ୍ୟ ଓଡ଼ିଶାରେ ବେଶ କମ୍ ରହିଛି। କାହିଁକି ଅଭିଯୋଗ ଆଧାରରେ ନିଆଯାଉନି କାର୍ଯ୍ୟାନୁଷ୍ଠାନ? ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଛି କି ପୋଲିସ, ନା ଥାନାରେ ହିଁ ଚାପି ଦିଆଯାଉଛି ଏହି ମାମଲା? ତେବେ ଅପରାଧୀଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ? କାରଣ ମାଆକୁ ସମ୍ମାନର ନାରା ଦେଉଥିବା ସରକାର କିଭଳି ମହିଳାଙ୍କୁ ସୁରକ୍ଷା ଏବଂ ସମ୍ମାନ ଦେଉଛନ୍ତି, ତାହା ଏହି ରିପୋର୍ଟ ହିଁ ବୟାନ କରୁଛି। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।